नमस्कार आम ओडिशा को स्वागत करछु ममे वर्तमान संपूर्ण खबर आज 6 घंटिया ओडिशा बंद तळ अत्यावश्यक द्रर वृद्धि कोने 6 घंटिया बंद पालन करछि बाम दल सकल 6 रु आरंभ होइति या दुइन दुइटा दिन चलिबो जहाको समर्थन करछन् कांग्रेस समाजवादी पार्टी राज्यर बाम दल नेतम कर्मी राजरास्ता कोलेछन् एथि पई व्यवसायी गरीब मध्यवित्त परिवार लोक सहयोग लडछि बाम दल सबे बंद डाकरा को समर्थन करछि कांग्रेस सबे ओडिशा बंद को दृष्टि रखि सब जिलापाल को चिठी लिखछन् गृह विभाग स्वतंत्र सचिव संतोष वाला बंद पालन बेले संभाव्य आईन श्रृंखला स्थिति नियंत्रण पर निर्देश दिखाई जिले में अत्यावश्यक सेवा परिचालन करने को चिठे उल्लेख रही बंद पर भुवनेश्वर लोकसभा भवन खारोल भवन राजीव भवन समस्त मुख्यालय कर्मचारी सकाल 9:30 सुधा पहुंचा को निर्देश दिखाई अत्यावश्यक दर वृद्धि प्रतिभा आज 6 घंटिया ओडिशा बंद करछि तळ एवं अत्यावश्यक दर वृद्धि को नहीं 6 घंटिया बंद पालन करछि बाम दल अधिक आलोचना करबा मो सहयोगी सुमंत सुंदरराय सीधासळख भुवनेश्वर जोड़े जंती सुमंत बर्तमान आपण कोठी अछंदि प्रभाव केम देखु छथि बाम दल जो प्रतिभा बाजी बंद डाकरा दिया छि 6 घंटिया प्रभाव केमति देखबाक मिललानी भुवनेश्वर मास्टर कैंटीन छक अछु भुवनेश्वर मास्टर कैंटीन छक अच्छा आरंभ हो जाए बाम दल प्रतिवाद आम आपको विजुआल देखू जो सीपीआई सीपीएम ठू आरंभ कर फरवर्ड ब्लॉक एसआईए एसएफआई तेणु ये जो रही बाम दल लेफ्ट फ्रंट रो मैंने नेतृबृंद अच्छा से प्रतिवाद कर जबरदस्त प्रभाव पड़ू गोटे प्रकार भुवनेश्वर सर कौन कहे कौन मोटामोटी डिमांड रही आजरास्ता को आज दिन साधारण जनता बंचवा असह हो पड़ी केन्द्र ये जो केन्द्र सरकार अच्छा आच्छा दिन कही आज जो काम साधारण लोक मैंने श्रमिक श्रेणी खटिका मेहनती बंचापी असंभव हो पड़ी प्रत्येक जिनसर रेट बुझी चली पेट्रोल डीजल इंटरनेशनल मार्केट रे रेट कम थी बेले तार रेट वृद्धि घटी एवं सहित इलेक्ट्रिक बिल ये वृद्धि घटी एणु आज आम मिलित वामपंथी तरफ जो बंद डाकरा दे राज्य सरकार केंद्र सरकार उभय सचेतन हूँ ये जनता जन विरोधी नीति प्रत्याहर करतु जन विरोधी सरकार बर्तमान सीपीआई कहि सर कितु कथा होते आप कहते गोटे प्रपर फोरम कथा कहते आप कांग्रेस समर्थन करी एवं एसपी समर्थन करी तेणु भावुंत के प्रभाव पड़े बर्तमान देखु ये एक आम प्रचार अभियान आरंभ कर दरदाम वृद्धि विरुद्ध आम आज प्रतीकात्मक भाव में 6 घंटा मिलित वामपंथी दल और कांग्रेस दल तरफ 6 घंटा जो बंद आंदोलन दि जाएगी लोक मानक आम जागृत करने चाहू आंदोलन जरिया आम कौन जनसाधारण को असुविधा पकड़ चाहूनु लोक अर्थनीति दुर्बिष हो बारंबार लॉकडाउन शटडाउन फल आम आज जो प्रतीकात्मक आंदोलन करुचु सरकार चक्षु खोलवाई जे आज पर्यंत सरकार निद्रा भंग होना दरदाम वृद्धि केमी कम पेट्रोल रेट डीजेल रेट केमी कम जालीनी गैस केमी कम पेट्रोल बिजुली शक्ति दर केमी कम से संपर्क एपर्तंत राज्य सरकार केन्द्र सरकार कौन सी आलोचना ना यहाँ विरुद्ध आम उभय जन विरोधी नीति विरुद्ध सरकार उभय सरकार आज यह बंद रखा दि जाए आज आंदोलन आरंभ है जेहेतु लॉकडाउन छाट अच्छी कायदा कटना अच्छी आम बहुत कम संख्यार आंदोलन को ओल्लु कि आंदोलन आगु को बलियान हे भाव आगु को आंदोलन को तीव्रतर करेक्षी कह गए गोटेपटे कांग्रेस समर्थन समाजवादी पार्टी समर्थन करन्न जो गण संगठन रही से समर्थन कर सर गोटे बड़ कथ खटिकिया निष्पेषित मेहनती मनीषर कथा कहते कि कथ राजस्ता को आसी ना काम भा कि लोक आपण मैंने जानते गत 6.5 वर्ष भितर साहारण मनीष खटिकिया मनीष अवहेलित मनीष निष्पेषित मनीषर दुर्दशा कहले न सरे आमे फॉरवर्ड ब्लॉक और अन्य बाम गणतांत्रिक दल मान पक्ष प्रतीक भाव दोहराउ 24 घंटिया बंद नुहे यह समस्त को कोरोना जो गाइडलाइन रही मानि प्रतीक भाव बंद डाकरा दिखाई आपण मैंने रास्ता को देखु रास्ता घाट सुनसान जहाँ सूचाऊ मोदी सरकार तेल दर वृद्धि विरुद्ध ओडिशार जनगण सामिल होती बंद को घरे रही समर्थन दे किंतु बड़ कथा जो दृष्टि रखिक जो 6 घंटिया बंद को दृष्टि रखिकी व्यापक पुलिस फोर्स मुतयन होती मास्टर कैंटीन एजी छक आरंभ कर कल्पना सेपटे रसुलगढ़ बाणी विहार खंडगिरी आरंभ कर आचार्य विहार सेपटे सामंतरापुर आरंभ कर एपटे
ଶିଶୁ ଭବନ ଛକ ଏବଂ ଗଭର୍ଣ୍ଣର ହାଉସ୍ଠୁ ଆରମ୍ଭ କରି ଗୋପବନ୍ଧୁ ଛକ ସବୁ ଜାଗାରେ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଜୟଦେବ ବିହାର ଡମନାଟ ଛକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଯାଇଛି ଏବଂ ତୈଳ ଦର ବଢ଼ିଛି, ତେଣୁ ଗୋଟେ ସାଧାରଣ ଲୋକଙ୍କୁ ବର୍ତ୍ତମାନ ଚଳିବା ବର୍ତ୍ତମାନ ବଡ଼ କଷ୍ଟକର ହୋଇପଡ଼ିଛି। ତେଣୁ ସେହି ପରିପ୍ରେକ୍ଷୀରେ ଏ ପ୍ରତିବାଦ ବର୍ତ୍ତମାନ ଶାଣିତ ଢଙ୍ଗରେ ବର୍ତ୍ତମାନ କରିଛି ବାମ ଦଳ, ଯାହାକୁ ସମର୍ଥନ କରିଛି ଭାରତୀୟ ଜାତୀୟ କଂଗ୍ରେସ ଏବଂ ସମର୍ଥନ କରିଛି ସମାଜବାଦୀ ପାର୍ଟି। ସୁମନ୍ତ, ଆପଣ ତ ଚିତ୍ର ଦେଖାଉଥିଲେ, ମାଷ୍ଟର କ୍ୟାଣ୍ଡିଡେଟ୍ ଚିତ୍ର ଦେଖାଉଥିଲେ, ଆମେ ମଧ୍ୟ ଦେଖାଉଥିଲୁ। କିନ୍ତୁ ବଡ଼ କଥା ରହୁଛି, ସେମାନେ ଯେଉଁ କଥା କହୁଥିଲେ ଯେ ଦରଦାମ ବୃଦ୍ଧି କଥା କୁହାଯିବ ବା କେନ୍ଦ୍ରର କେନ୍ଦ୍ର ସରକାର କଥା କହୁଥିଲେ, କିନ୍ତୁ ବାସ୍ତବିକ ଆପଣ ମଧ୍ୟ ସେ କଥା କହୁଥିଲେ, ମୁଁ ବି ସେ କଥା ଟିକେ ଜାଣିବା ପାଇଁ ଚାହିଁବି। ସାଧାରଣ ଲୋକଙ୍କ ସ୍ୱର ବୋଲି ସେମାନେ କହୁଛନ୍ତି, ଏହି ପ୍ରତିବାଦ ହେଉଛି ସାଧାରଣ ଲୋକଙ୍କ ସ୍ୱର କଥା କୁହାଯାଉଛି, ଏବଂ ଛଅ ଘଣ୍ଟା ଯେହେତୁ ବନ୍ଦ କରାଯିବ, ଆଉ କିଛି ସମୟ ପରେ ତ ପୁଣି କଟକଣା ଲାଗୁ ହୋଇଯିବ, ତ ସାଧାରଣ ଲୋକରେ ନିଶ୍ଚୟ ଭାବେ ପ୍ରଭାବିତ ହେବ, ସେଥିନେଇ କ'ଣ ପ୍ରତିକ୍ରିୟା ମିଳିପାରିବ କି? ଦରଦାମରେ କମିଲା, ଯେଉଁ ପେଟ୍ରୋଲ ଡିଜେଲ ରେଟ୍ କମେଇବା ପାଇଁ ନରେନ୍ଦ୍ର ମୋଦୀ 2014 କହିଥିଲେ, ପେଟ୍ରୋଲ ଲିଟର ଥିଲା ସେତେବେଳେ ସେଇ ପେଟ୍ରୋଲ ଡିଜେଲ। ନିଶ୍ଚିତ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ ସୁମନ୍ତ ଆପଣଙ୍କୁ ଦୃଶ୍ୟ ଦେଖୁଥିଲେ, ମାଷ୍ଟରଙ୍କ ଦୃଶ୍ୟ ଦେଖୁଥିଲେ। ସକାଳ ଛକଳୁ ସେଠାରେ ମଧ୍ୟ ପ୍ରଭାବ ପରିଲକ୍ଷିତ ହେଉଛି, ଅର୍ଥାତ୍ ପ୍ରତିବାଦ ଆରମ୍ଭ ହୋଇସାରିଛି। କୁହାଯାଉଛି ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ପଡ଼ୁଛି, ତାକୁ ନେଇ ପ୍ରତିବାଦ କରାଯାଉଛି, ଛଅ ଘଣ୍ଟିଆ ପ୍ରତିବାଦ କଥା ସାମ୍ନାକୁ ଆସୁଛି। ଆପଣ ତ ଦେଖୁଥିଲେ ମାଷ୍ଟର କ୍ୟାଣ୍ଟିନ୍ର ପ୍ରତିବାଦ ଦେଖୁଥିଲେ, ତ ଯେମିତି ମୋ ସହଯୋଗୀ ସୁମନ୍ତ ପ୍ରତିକ୍ରିୟା କହୁଥିଲେ, ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଛି। ତେବେ ଜୟଦେବ ବିହାରକୁ ଯିବା, ସେଠାରେ ମୋ ସହଯୋଗୀ ଦୀପକ ସାମଲ ଯୋଡ଼ାଇଛନ୍ତି, ଯାହାକୁ ନେଇ ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି, ଅର୍ଥାତ୍ ପ୍ରତିବାଦ ମଧ୍ୟ କରାଯାଉଛି, ଯଦିଓ ଶାନ୍ତିପୂର୍ଣ୍ଣ କଥା କୁହାଯାଉଛି ବା କୁହାଯାଉଛି, ଏତେ ସାଧାରଣ ଲୋକଙ୍କ ସ୍ୱର କଥା କୁହାଯାଉଛି, ଏବଂ ଯେହେତୁ ଦରଦାମ ବୃଦ୍ଧି କଥା କୁହାଯାଉଥିଲା, ଏହାକୁ ନେଇ ବନ୍ଦ ଡାକ କରାଯାଇଥିବା ସୂଚନା ଥିଲା ବାମ ଦଳ। ଅନ୍ୟପକ୍ଷରେ ଏସ୍ପି ଏବଂ କଂଗ୍ରେସ ମଧ୍ୟ ସହଯୋଗ କରୁଛନ୍ତି। ତେବେ ଟିକା ବର୍ତ୍ତମାନ ବାଲେଶ୍ୱର କୁଟକେ ଯିବ, ସେଠି ଚିତ୍ର ଦେଖିବା, ମୋ ସହଯୋଗୀ ସତୀଶ ସେନାପତି ସିଧାସଳଖ ଯୋଡ଼ିଛନ୍ତି। ସତୀଶ, ଆପଣଙ୍କ ସେଠି ଚିତ୍ର କ'ଣ କହୁଛି, ବାମ ଦଳ କେତେବେଳୁ ଆରମ୍ଭ ହେଲାଣି ବା ପ୍ରତିବାଦ କେତେବେଳୁ ଆରମ୍ଭ ହେଲା, ଆପଣଙ୍କ ସେଠି ଚିତ୍ର କ'ଣ ରହିଛି ବର୍ତ୍ତମାନ? ନିଶ୍ଚିତ, ଆମେ ଦେଖନ୍ତୁ, ଆମେ ଆପଣଙ୍କୁ ଚିତ୍ର ଦେଖିବୁ, ହେଉଛି ବାଲେଶ୍ୱର ରେଳ ଷ୍ଟେସନ 1 ପ୍ଲାଟଫର୍ମର ଚିତ୍ର, ଯେଉଁଠିକି ବାମ ଦଳ ପକ୍ଷରୁ ସକାଳୁ ଆରମ୍ଭ ହୋଇଯାଇଛି ଯେଉଁ ବନ୍ଦ ଅଛି, ଏ ବନ୍ଦ ପାଳନ ପାଇଁ ଆରମ୍ଭ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଯେହେତୁ କିଛି ସମୟ ପରେ ବର୍ତ୍ତମାନ ଯେଉଁ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଏପଟେ ଆସିବ, ତେଣୁ 1 ପ୍ଲାଟଫର୍ମରେ ବର୍ତ୍ତମାନ ପ୍ରୋଟେଷ୍ଟ କରାଯାଉଛି, ଆପଣ ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି, ଏବଂ ପ୍ରତିକ୍ରିୟା ମଧ୍ୟ କିଛି ନେଇନେବୁ ଆମେ। ଆଜି ବନ୍ଦ କରାଯାଉଛି, କ'ଣ କ'ଣ ଦାବି ଆପଣଙ୍କ ପାଖରେ? ଆମର ମୁଖ୍ୟତଃ ଦାବି ହେଉଛି ପେଟ୍ରୋଲ ଡିଜେଲ ଜାଳେଣୀ ଗ୍ୟାସ ଏବଂ ଯେଉଁ ଦର ବୃଦ୍ଧି କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକସ ଲଗାଇ ସେଠାକୁ ବନ୍ଦ କରାଯାଉ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଡାଲି ତେଲ ଇତ୍ୟାଦି ସମସ୍ତ ସାମଗ୍ରୀର ଦର ବୃଦ୍ଧି ଘଟୁଛି। କରୋନା ବେଳେ ରୋଜଗାର କମିଯାଇଥିଲା ବେଳେ ଲୋକଙ୍କର ତା ଉପରେ ଯେଉଁ କରୋନା ବାଡ଼ ହେଉଛି ଜନଗଣଙ୍କ ଉପରେ, ତା ବିରୁଦ୍ଧରେ ଆଜି ସମସ୍ତ ବାମପନ୍ଥୀ ଦଳ ଆନ୍ଦୋଳନ ଡାକରା ଦେଇଛନ୍ତି, କଂଗ୍ରେସ ଏହାକୁ ସମର୍ଥନ କରିଛି। ବାଲେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବରେ ରେଲ ଲୋକ ଚାଲିଛି ଏବଂ ବଜାର ଘାଟ ସବୁ ବନ୍ଦ ରହିଛି। ନିଶ୍ଚିତ, ଷ୍ଟେସନରେ ଯେଭଳି ଭାବରେ ବନ୍ଦ କରାଯାଉଛି, ସେଭଳି ଆଉ କେଉଁ କେଉଁ ଜାଗାରେ ବନ୍ଦ ପାଳନ କରିବାର ଆପଣଙ୍କ ଲକ୍ଷ୍ୟ? ଆମର ଓଡ଼ିଶା ବନ୍ଦ ମାନେ ଆମେ କଲେକ୍ଟୋରିଏଟ୍ ବନ୍ଦ କରିବୁ, ଆମର ବ୍ୟାଙ୍କ LIC କେନ୍ଦ୍ର ସରକାରଙ୍କ ସମସ୍ତ ସଂସ୍ଥା ଷ୍ଟେଟ ବ୍ୟାଙ୍କ ଏବଂ ସମସ୍ତ ସଂସ୍ଥା ବନ୍ଦ ରହିବ। ଏ ଆମର ଯେଉଁମାନେ ଅଛନ୍ତି ସାଥିମାନେ ସେମାନେ ମଧ୍ୟ ବଜାରରେ ଅଛନ୍ତି, ସେମାନେ ସବୁ ଦୋକାନ ବଜାର ବୁଝେଇକିରି ବନ୍ଦ କରୁଛନ୍ତି, ଲୋକଙ୍କର ସ୍ୱତଃସ୍ଫୂର୍ତ ଭାବରେ ଏଇଟାକୁ ବନ୍ଦକୁ ସମର୍ଥନ କରୁଛନ୍ତି, ଦର ବୃଦ୍ଧି ସମସ୍ତଙ୍କୁ ବାଟୁଛି। ଶୁଣୁଥିଲେ ଅମୀୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ବିଭିନ୍ନ ସ୍ଥାନରେ ବନ୍ଦ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସକାଳ ସମୟରେ ସକାଳ 6 ସମୟରେ କିଛି ସମୟ ପାଇଁ ଚେନ୍ନାଇ ହାଉଡ଼ାକୁ ଯେଉଁ ଏକ୍ସପ୍ରେସ୍ ରହିଛି ତାକୁ ଅଟକା ଯାଇଥିଲା, ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ 1 ପ୍ଲାଟଫର୍ମରେ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଯେଉଁ ଟ୍ରେନ୍କୁ ଅଟକାଇ ରଖିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବନ୍ଦର ପ୍ରଭାବ ସକାଳେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳୁଛି, ଆଉ ତାର ଚିତ୍ର ମଧ୍ୟ ଯାହା ଆପଣ ଦେଖୁଛନ୍ତି। ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଇଛି ସତ୍ୟଜିତ? ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଜି ବନ୍ଦ ପାଳନ କରାଯାଉଛି, ତେଣୁ ପ୍ରତ୍ୟେକ ଛକରେ ଯେଉଁ ମେନ୍ ଟ୍ରାଫିକ୍ ଛକ ଗୁଡ଼ିକ ରହିଛି ସେଥିପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଆଇନ ଶୃଙ୍ଖଳାକୁ ମାନି ହେବ ବା ଆଇନ ଶୃଙ୍ଖଳା ଉଲ୍ଲଂଘନ ହେବନି ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଏଠି ରେଳ ବିଭାଗ ପକ୍ଷରୁ ମଧ୍ୟ ଯେଉଁ RPF ମାନେ ଉପସ୍ଥିତ ରହିଛନ୍ତି, କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇ ହେବ, ତେଣୁ ସେଥିପାଇଁ କହିପାରିବା ଯେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବନି, ଏବଂ ତାକୁ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ ପାଇଁ ମଧ୍ୟ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ନିବେଦନ କରିଛନ୍ତି। ଆଉ ଦେଖିବାକୁ ମିଳିବ ସତ୍ୟ, ଆପଣ ଟିକେ ଅଟକାଇବାକୁ ଚାହିଁବି, ମୋ ସହଯୋଗୀ ଦୀପକ ବର୍ତ୍ତମାନ ଯୋଡ଼ାଇଛନ୍ତି ଭୁବନେଶ୍ୱର ଜୟଦେବ, ଟିକେ ତାଙ୍କ ପାଖକୁ ଫେରିବାକୁ ଚାହିଁବି। ଦୀପକ ବର୍ତ୍ତମାନ ଆପଣ ଜୟଦେବ ଚିତ୍ର କେମିତି ଦେଖୁଛନ୍ତି? ସକାଳ ସକାଳୁ ତ ଯେମିତି ସହଯୋଗୀ ସୁମନ୍ତ ମଧ୍ୟ କହିସାରିଥିଲେ ଯେ ମାଷ୍ଟର କିନ୍ତୁ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ଜୟଦେବ ବିହାର ଚିତ୍ର କ'ଣ ରହିଛି?
ଅମୀୟ ଆମେ ଦର୍ଶକ ମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ଜୟଦେବାର ଛକ ଉପରେ ଅର୍ଥାତ୍ ଜୟଦେବାର ଓଭରବ୍ରିଜ ଯୋଉଠି ଏଣ୍ଡ ହଉଛି ସେ ଜାଗାରେ ବାମ ଦଳ ପକ୍ଷରୁ ବିକ୍ଷୋଭ କରାହଉଛି, ରାଜରାସ୍ତାକୁ ସିଲ୍ କରିଦିଆଯାଇଛି। ଏ ହଉଛି ତାର ତାଜା ଚିତ୍ର, ଶହ ଶହ ଗାଡ଼ି ଏବେ ରାଜରାସ୍ତାରେ ଠିଆ ହୋଇଛି। ପୋଲିସ ଯଦିଓ ଏଠାରେ ମୁତୟନ ଅଛନ୍ତି, କିନ୍ତୁ ଏ ପିକେଟିଂର ଚିତ୍ର ଆମେ ଯୋଉ ଦେଖାଉଛେ ହେଉଛି ଜୟଦେବାର ଓଭରବ୍ରିଜର ଚିତ୍ର। ରାଜରାସ୍ତାକୁ ବାମ ଦଳ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, ଯାହାର ପ୍ରଭାବ ଏଠାରେ ଦେଖିବାକୁ ମିଳୁଛି। ଯଦିଓ ତୈଳ ଦଳ ପ୍ରତିବାଦରେ ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡକା ଦିଆଯାଇଛି ଏବଂ ତାକୁ ମଧ୍ୟ ସମର୍ଥନ କରିଛି କଂଗ୍ରେସ। ତେଣୁ ଏବେ ଯେ ସ୍ଥାନ ରହିଛି, ଏ ସ୍ଥାନରେ ଏବେ ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ବନ୍ଦ ଡାକରା ଦିଆଯାଇଛି ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳିଛି ନିହାତି ଭାବରେ ଆମେ ଦେଖୁଛେ ଶହ ଶହ ଗାଡ଼ି ମଧ୍ୟ ରାସ୍ତାରେ ଅଟକି ଯାଇଛି। ଆଲୋଚନା କରିବା ଯେଉଁମାନେ ଏଠାରେ ବିକ୍ଷୋଭ କରୁଛନ୍ତି, ଆଜ୍ଞା ରାଜରାସ୍ତା ସିଲ୍ କରୁଛନ୍ତି, କ'ଣ ପ୍ରମୁଖ ଦାବି ରହୁଛି? ପ୍ରମୁଖ ଦାବି ହେଲା ଏଇ କରୋନା ନାଁରେ, COVID-19 ନାଁରେ ଆପଣଙ୍କର ଆକାଶବାଣୀ ଦରବୃଦ୍ଧି ଘଟିଛି। ଏହା ଭିତରେ ଅନେକ ଶ୍ରମିକ ଖଟିକିଆ ମେହନତି ମର୍ଣ୍ଣିଂ ଶୋ ମାନଙ୍କର କର୍ମସଂସ୍ଥାନ ଛଡ଼ାଇ ନିଆଯାଇଛି। ତାପରେ ଏହାରି ୟାକୁ ଆଧାର କରିକି ଯେଉଁ ଦରଦାମ ବୃଦ୍ଧି କରାହେଉଛି, ସାଧାରଣ ଗୋଟେ ଗରିବ ଖଟିକିଆ ମେହନତି ମଣିଷକୁ ମଧ୍ୟ ଏଇଟା ବାଧକ ସାଜିଛି, ଆପଣମାନଙ୍କୁ ମଧ୍ୟ ବାଧକ ସାଜିଛି। ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଅହେତୁକ ଭାବରେ ବୃଦ୍ଧି ଚାଲିଛି, ଏହାଦ୍ୱାରା ଯେଉଁ ଧର ଜିନିଷ ନିୟନ୍ତ୍ରଣରେ ରହିବା କଥା ତାହା ବୃଦ୍ଧି ଘଟିବା ଦ୍ୱାରା ସାଧାରଣ ଏକ ତ କର୍ମସଂସ୍ଥାନ ଚାଲିଯାଇଛି, ଏ ବୃଦ୍ଧି ହେବା ଦ୍ୱାରା ଗୋଟେ ସାଧାରଣ ଖଟିକିଆ ଲୋକଟିଏ ଗୋଟେ ଜିନିଷ ଏତେ ମହଙ୍ଗାରେ କିଣୁଛି, ତା'ର ଜୀବନ ଜୀବିକା ଚଳିବା ବି ବହୁତ କଷ୍ଟଦାୟକ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ସ୍ୱାଧୀନ ସଂଗଠନ ଏବଂ ୟାକୁ ଭଲ ପାଉଥିବା ଗରିବ ଲୋକଙ୍କୁ ଯେଉଁ ବାଧ ସାଜିଛି, ଭଲ ପାଉଥିବା ସାଧାରଣ ସାମାଜିକ କର୍ମୀମାନେ ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ଏକତ୍ରିତ ହୋଇକି ଆଜି 6 ଘଣ୍ଟିଆ ଗୋଟେ ଆମେ ଓଡ଼ିଶା ଡାକରା ବନ୍ଦ ଦେଇଛୁ, ବନ୍ଦ ଡାକରା ଦେଇଛୁ। ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁ, ଯେତେ ଶୀଘ୍ର ପାରୁଛନ୍ତି ଦରଦାମ ରୋକ ଲଗାଯାଉ ଏବଂ ଦରଦାମକୁ ନିୟନ୍ତ୍ରଣ ରଖାଯାଉ, ନତୁବା ଆଗାମୀ ଦିନରେ ଏହି ରାଜରାସ୍ତା କ'ଣ ଅଫିସ ହାତରେ ହୁ ହୋଇକି ନିଆଁ ଜଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିହାତି ଭାବରେ ଅମୀୟ ଆମେ ଆଲୋଚନା କରୁଥିଲେ ଯେଉଁ ଚିତ୍ର ଆମେ ଦେଖାଉଛେ ଜୟଦେବାର ଛକ ଉପର ଚିତ୍ର ଏବଂ ଆଲୋଚନା କରିବା, ଆଜ୍ଞା ପ୍ରମୁଖ ଦାବି କ'ଣ ରହୁଛି? ବିଭିନ୍ନ ସଂଗଠନ ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରାଯାଇଛି, କେତେ ସଫଳ ହୋଇଛି ଆପଣ ଭାବୁଛନ୍ତି? ସଫଳ ତ ନିଶ୍ଚୟ, ଆନ୍ଦୋଳନର ବିଫଳ ନଥାଏ, ତାର ସଫଳ ନିଶ୍ଚୟ। ଆମେ ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ, ପେଟ୍ରୋଲର ଦର ଆସି ପହଞ୍ଚିଗଲା 102 ଟଙ୍କା, ଡିଜେଲ 100 ଟଙ୍କା, ରନ୍ଧନ ଗ୍ୟାସ 1000 ଟଙ୍କା, ଡାଲି କିଲୋ 150 ଟଙ୍କା, ସୋରିଷ ତେଲ କିଲୋ 200 ଟଙ୍କା, ମାନେ କ'ଣ ଜନସାଧାରଣ ଖାଇବେ, କ'ଣ ବଞ୍ଚିବେ କେମିତି? ଆମକୁ ଏପଟେ COVID-19 ପାରାଣ୍ଡେମିକର କଥା କହି ନିଶ୍ଚୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ମୋ ସହଯୋଗୀ ଦୀପକ ଜୟଦେବର ଚିତ୍ର ଆପଣ ଦେଖୁଥିଲେ। ସେଠି ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛି ବାମ ଦଳ ପକ୍ଷରୁ, ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ସେଠି ମଧ୍ୟ ଗାଡ଼ି ଅଟକି ରହିଛି। ସବୁଠୁ ବଡ଼ କଥା ହେଉଛି ଦରଦାମ ବୃଦ୍ଧି ନେଇ ଆକୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି। ଦୀପକ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ, ସତ୍ୟ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆଜି ଭୁବନେଶ୍ୱର ଏମ୍ସର ନବମ ପ୍ରତିଷ୍ଠା ଦିବସ, ଏହି ଅବସରରେ ଏକ୍ମୋ ମେସିନ୍ ହେବ ଶୁଭାରମ୍ଭ। ସେଭଳି ପେଡ୍ରେଟିକ୍ସ ବ୍ରଙ୍କୋସ୍କୋପି ମେସିନ୍, ପେଟ ସିଟି ସ୍କାନ୍, ଲେଥ୍ରୋଟିସି ଡେସ୍କା ସ୍କାନ୍ ହେବ ଶୁଭାରମ୍ଭ ହେବ। ଉଦ୍ଘାଟନ ଉତ୍ସବରେ ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗର ସଚିବ ଡାକ୍ତର ରେଣୁକା ସ୍ୱରୂପ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅନୁଷ୍ଠାନ ସଭାପତି ପ୍ରଫେସର ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟ ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠା କରିଥିଲେ। ଆସନ୍ତାକାଲି ଗୁଜରାଟ ଗାନ୍ଧୀନଗର ରେଲୱେର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନ୍ଫରେନ୍ସିଂରେ ଏକାଧିକ ପ୍ରକଳ୍ପ ହେବ ଉଦ୍ଘାଟନ। ଆସନ୍ତାକାଲିଠୁ ରେଲୱେ ପାଇବାକୁ ଯାଉଛି ତା'ର ପ୍ରଥମ ପଞ୍ଚତାରକା ହୋଟେଲ। 790 କୋଟି ଟଙ୍କାରେ ଖର୍ଚ୍ଚ ନିର୍ମିତ ହୋଟେଲର ରେଲୱେ ଟ୍ରାକ୍ ଉପରେ ନିର୍ମାଣ ହୋଇଛି। 7400 ବର୍ଗମିଟର ଏହି ହୋଟେଲ ରହିଛି, 308 ରୁମ୍। ଏଥିସହିତ ଆକ୍ୱାଟିକ୍ ରୋବୋଟିକ୍ସ ଗ୍ୟାଲେରୀ ଏବଂ ନେଚର ପାର୍କ ଉଦ୍ଘାଟନ ହେବ। ନବୀକରଣ ହୋଇଥିବା ଗାନ୍ଧୀନଗର ସହ କ୍ୟାପିଟାଲ ରେଲୱେ ଷ୍ଟେସନ, ମହାସଣା, ଭାରେଟା ଏବଂ ସୁରେନ୍ଦ୍ରନଗର ପିପାଭାବ ରେଲୱେର ବିଦ୍ୟୁତିକରଣ ଉଦ୍ଘାଟନ ହେବ। କ୍ୟାପିଟାଲ ରେଲୱେ ଷ୍ଟେସନର ନବୀକରଣରେ 71 କୋଟି, ମହେସ୍ଥାନ ଭରେଟା ଟ୍ରାକ୍ ବିଦ୍ୟୁତିକରଣରେ 293 କୋଟି ଟଙ୍କା, ସୁରେନ୍ଦ୍ରନଗର ପିପାଭାବ ସେକ୍ସନ ପାଇଁ 299 କୋଟି ଟଙ୍କା
ଖର୍ଚ୍ଚ ହୋଇଛି। ଉଦ୍ଘାଟନ ବେଳେ ଭର୍ଚୁଆଲରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ପ୍ରମୁଖ ସାମିଲ ହେବେ। ସଂକ୍ରମଣକୁ ନେଇ ଭଲ ଖବର। ରାଜ୍ୟର 3% ଖସିଛି ଟେଷ୍ଟ ପଜିଟିଭ ରେଟ୍। ଆଉ ଟିପିଆର୍ ଅନୁସାରେ ରେଡ୍ ଜୋନ୍ ଫ୍ରି ହୋଇଛି ଓଡ଼ିଶା, ହେଲେ ପଜିଟିଭ ସଂଖ୍ୟା ଅନୁସାରେ ଏବେ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା ଏବଂ କଟକ। ସେପଟେ ଆସନ୍ତାକାଲି ସରୁଛି ଆଂଶିକ ଲକ୍ଡାଉନ୍, ତେଣୁ ସରକାର କରିବେ କ'ଣ, ପୁଣି ଲକ୍ ନା ଅନ୍ଲକ୍? ସେ ନେଇ ଲୋକଙ୍କ ଉତ୍କଣ୍ଠା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ସଂକ୍ରମଣ ହାର ତଥ୍ୟ ଅନୁସାରେ ଅନ୍ଲକ୍ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ଦୁର୍ବଳ ହେଉଛି ଭାଇରସ, ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ରେଡ୍ ଜୋନ୍ରେ ମାତ୍ର 2 ଜିଲ୍ଲା, 3% ତଳେ ଟେଷ୍ଟ ପଜିଟିଭିଟି ରେଟ୍। 16 ପରେ ବଳବତ୍ତର ରହିବ କି କଟକଣା? କେସ୍ କମ୍ ଥିବା ଜିଲ୍ଲାରେ ଉଠିବ କି ଲକ୍ଡାଉନ୍? ରାଜ୍ୟରେ ସଂକ୍ରମଣ ନେଇ ଭଲ ଖବର, 3% ତଳକୁ ଖସିଛି ଟେଷ୍ଟ ପଜିଟିଭିଟି ରେଟ୍। 2.99% ରହିଛି ଟେଷ୍ଟ ପଜିଟିଭିଟି ରେଟ୍। ଟିପିଆର୍ ଅନୁସାରେ ରେଡ୍ ଜୋନ୍ ଫ୍ରି ହୋଇଛି ଓଡ଼ିଶା, ହେଲେ 4 ଜିଲ୍ଲାରେ 5% ଉପରେ ରହିଛି ଟିପିଆର୍। ପୁରୀରେ ଟେଷ୍ଟ ପଜିଟିଭିଟି ରେଟ୍ 7%, କଟକରେ 5.5%, ଜଗତସିଂହପୁରରେ 5.6% ଏବଂ ନୟାଗଡ଼ରେ ଟିପିଆର୍ ହେଉଛି 6.2%। ହେଲେ କିଛି ଜିଲ୍ଲାକୁ ନେଇ ଏବେ ବି ଟେନସନ୍। ସଂକ୍ରମଣ ସଂଖ୍ୟା ଅନୁସାରେ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଓ କଟକ ଜିଲ୍ଲା ଏବଂ ୟେଲୋ ଜୋନ୍ରେ ରହିଛି ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି ଟିପିଆର୍ ନେଇ କେନ୍ଦ୍ର ଦେଇଥିବା ତଥ୍ୟ ପୁରୁଣା। ଜୁନ୍ ଓ ଜୁଲାଇର ତଥ୍ୟ ଅନୁସାରେ ରାଜ୍ୟର ସଂକ୍ରମଣ ହାର ଅଧିକ ରହିଥିଲା, ମାତ୍ର ଗତ କିଛି ଦିନ ହେବ ତାହା 3%ରୁ କମ୍ରେ ରହୁଛି। ତେଣୁ ରାଜ୍ୟରେ କରୋନା ନିୟନ୍ତ୍ରଣ ସଫଳ ହୋଇଥିବା କହିଛନ୍ତି ସିବିକେ ମହାନ୍ତି। ସେଇଟା ଜୁନ୍ ଆଉ ଜୁଲାଇ ମାସରେ ନେଇଥିଲେ, ଆପଣ ଜାଣିଛନ୍ତି ଜୁନ୍ ମାସ ପ୍ରଥମ ହାଫ୍ରେ ଆମର ସଂକ୍ରମଣ ହାର ବହୁତ ରହିଥିଲା, ତେଣୁ ଆଭରେଜ୍ଟା 6.5% ଯେଉଁଟା ନେଇଛନ୍ତି କହିଛନ୍ତି, କିନ୍ତୁ ଗଲା କିଛି ଦିନ ହେଲା ସେଇଟା 3%ରୁ କମ୍ ହେଇଗଲାଣି। ଏଡ଼େ ବଡ଼ କଣ୍ଟ୍ରିରେ ସବୁ ରାଜ୍ୟରେ ଯେ ସମାନ ସ୍ଥିତି ରହିବ ସେ କଥା ନୁହଁ, ତେଣୁ ଆମେ ବର୍ତ୍ତମାନ ଯେତେବେଳେ ଆମର 20-25% ଆଗକୁ ଥିଲା, ବର୍ତ୍ତମାନ 3% ଖସି ଆସିଲାଣି, ଆମେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ହେଇଛି ଆମର। 16 ଜୁଲାଇରେ ସରୁଛି ଆଂଶିକ ଲକ୍ଡାଉନ୍, କ୍ୟାଟେଗୋରୀ ଏ ଓ ବି ଅନୁସାରେ ଲାଗିଛି କଟକଣା। ତେଣୁ କ'ଣ କରିବେ ସରକାର? ଖୋର୍ଦ୍ଧା ଓ କଟକ ରେଡ୍ ଜୋନ୍ରେ ଥିବାବେଳେ ସୀମାନ୍ତ ଜିଲ୍ଲାରେ ଏବେ କେସ୍ ବଢ଼ୁଛି, ବିଶେଷ କରି ନୂଆପଡ଼ା ଜିଲ୍ଲା ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କାରଣ ପୁଣି ଥରେ ଛତିଶଗଡ଼ରେ ସଂକ୍ରମଣ ବଢ଼ିବାରେ ଲାଗିଛି। କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜରେ ସଂକ୍ରମଣ ଟିକିଏ ଅଧିକ ରହୁଛି, ବିଶେଷ କରି ଭୁବନେଶ୍ୱର ଓ କଟକରେ ସଂକ୍ରମଣ କେମିତି କମିବ ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ତେବେ ତୃତୀୟ ଲହର ଆସୁ କି ନ ଆସୁ ସର୍ଭେଲାନ୍ସ ଓ ଟିକାକରଣ ଜାରି ରହିବ ଏବଂ ଟ୍ରିଟମେଣ୍ଟ କାପାସିଟିକୁ ବଢ଼ାଯିବ ବୋଲି କୁହାଯାଇଛି। ଗୋଟେ ଅର୍ଗାନିଜିମର ଯେଉଁ ଆସେ ତାର ପାଣ୍ଡେମିକରେ ତାର ୱେଭ୍ ଥାଏ, ଆମେ ଦେଖୁଛେ ଯେହେତୁ ମ୍ୟୁଟେସନ୍ ହେଉଛି ଅର୍ଗାନିଜିମର, ତେଣୁ ୱେଭ୍ ହଉ ହଉ ତାର ଏଫେକ୍ଟ କମିବା କଥା, ଯେଉଁଟାକି ନ କମିକିରି ଅଧିକା ରହୁଛି କିମ୍ବା ସମାନ ରହୁଛି, କିନ୍ତୁ ଥାର୍ଡ଼ ୱେଭ୍ ଆସୁ ନ ଆସୁ ମୁଁ ବାରମ୍ବାର କିରି କହିଛି ଆମ ସରକାର ସର୍ଭେଲାନ୍ସକୁ ଜାରି ରଖିବେ, ଭ୍ୟାକ୍ସିନେସନ୍ ଆମର ଏଭେଲେବିଲିଟି ଉପରେ ଆମେ ଜାରି ରଖିବୁ, ଟ୍ରିଟମେଣ୍ଟ ପୋର୍ସନ୍ ଯେଉଁଗୁଡ଼ାକ ଅଛି ସେଥିରେ ଆମେ ଯେଉଁଭଳିଆ ଆମେ ରଖିଥିଲୁ ସେଇଭଳିଆ ପରସେଣ୍ଟେଜ୍ ହାର ରଖିକିରି ଆମେ ଆମର ପ୍ରସ୍ତୁତ ରହିଛୁ। 16 ଜୁଲାଇରେ ସରୁଛି ଆଂଶିକ ଲକ୍ଡାଉନ୍, ଏ କ୍ୟାଟେଗୋରୀରେ ଥିବା 20ଟି ଜିଲ୍ଲାରେ 6:30 to 6:00 PM କଟକଣା କୋହଳ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ, ଏବଂ ବି କ୍ୟାଟେଗୋରୀ 10 ଜିଲ୍ଲାରେ 6:30 to 2:00 PM କଟକଣା କୋହଳ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, News18 Odia। ଶ୍ରୀଗୁଣ୍ଡିଚା ଯାତ୍ରା ଆଜି ହେଉଛି ଚତୁର୍ଥ ଦିନ, ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି ମହାପ୍ରଭୁ। ସେପଟେ ଆଜିର ତିଥି ହେଉଛି ଗୁରୁବାର, ଆଷାଢ଼ ଶୁକ୍ଳ ପଞ୍ଚମୀ ମାସ ତିଥି। ବିଧି ଅନୁସାରେ ଆଡ଼ପ ମଣ୍ଡପରେ ଆଜି ଶ୍ରୀଜୀଉମାନଙ୍କ ବନକ ଲାଗିବା ଶ୍ରୀମୁଖ ଶୃଙ୍ଗାର ନୀତି ହେବ। ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ସମ୍ପନ୍ନ ହେବା ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଏହି ଗୁପ୍ତ ନୀତି କରାଯିବ। ହିଙ୍ଗୁଳ, ହରୁତାଳ, କର୍ପୂର ଏବଂ କସ୍ତୁରୀ ବ୍ୟବହାର କରାଯାଇ ଶ୍ରୀଜୀଉଙ୍କ ମୁଖ ସଜ୍ଜିତ କରାଯିବ। ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଚାଲିଛି ନୀତିକାନ୍ତି। ଅନ୍ୟପଟେ ଗତକାଲି ଆଡ଼ପ ମଣ୍ଡପରେ ସକାଳୁ ଅଧର ପୋଛା ନୀତି ହୋଇଥିଲା। ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇ ବେଶ୍ ଖୁସି ହୋଇଛନ୍ତି ଭକ୍ତମାନେ। ଆଉ 16 ତାରିଖରେ ପଞ୍ଚମୀ ତିଥିରେ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ନୀତି କରାଯିବ।
ଏବିଷୟ ଅଧିକ ଆଲୋଚନା କରିବା ପୂର୍ବରୁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ ଯଦି ଦେଖିବା ଆଜି ଯାହା ନୀତିକାନ୍ତି କଥା କୁହାଯାଉଛି ବା ଯେଉଁ ବନକଲାଗି ନୀତି କଥା କହୁଛି, କେତେବେଳେ ତାହା କରାଯାଉ, ବର୍ତ୍ତମାନ ସବୁ କ'ଣ ମହାପ୍ରଭୁଙ୍କ ନୀତିକାନ୍ତି କ'ଣ କରାଯାଇଛି ଏବଂ ଆଗକୁ କ'ଣ ସବୁ ନୀତିକାନ୍ତି ହେବାକୁ ବାକି ଅଛି? ଅକ୍ଷୟ, ବନକଲାଗି ନୀତି ଯାହାକି ଦତ୍ତ ମହାପାତ୍ର ସେବକମାନେ କରିଥାନ୍ତି, ପ୍ରାୟ 3-4 ଘଣ୍ଟା ଲାଗିଥାଏ ଏଇ ନୀତି, ଏବଂ ଯାହା ଆଜି ନୀତି ନିଘଣ୍ଟ ରହିଛି କି ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବକମାନେ ପ୍ରବେଶ କରିବେ ଏବଂ ପ୍ରାୟ 3-4 ଘଣ୍ଟା ଧରି ମହାପ୍ରଭୁଙ୍କର ଏଇ ନୀତି କରିବେ। ତେଣୁ ଏଇ ନୀତିକୁ ନେଇକି ମଧ୍ୟ ଦର୍ଶନ ବନ୍ଦ ରହିଥାଏ, କାରଣ ଇଏ ହେଉଛି ଏକ ଗୁପ୍ତ ନୀତି। ଏବଂ ଯାହା ରହିଛି କି ଯେହେତୁ ଆସନ୍ତାକାଲି ରହିଛି ପଞ୍ଚମୀ, ହେରା ପଞ୍ଚମୀ, ଏବଂ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିଜେ କରିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଗଲାବେଳକୁ ରଥ ଭାଙ୍ଗିବେ, ଏକ ନିଆରା ପରମ୍ପରା ରହିଛି। ତ ନିଶ୍ଚିତ ଭାବେ ପ୍ରତିବର୍ଷ ନବଯାତକ ଯାତ୍ରାରେ, ଶ୍ରୀଗୁଣ୍ଡିଚା ଯାତ୍ରାରେ ଏହିଭଳି ଏକ ବିଧି ପରମ୍ପରା ରହିଛି, ଏବଂ ରଥଯାତ୍ରାର 5 ଦିନ ଯେଉଁଦିନ ହବ ସେଦିନ ଏହି ହେରା ପଞ୍ଚମୀ ନୀତି ହବ, ମହାଲକ୍ଷ୍ମୀ ଆସିବେ ଏବଂ ଦର୍ଶନ କରିବେ। ତେଣୁ ସେ ନେଇକି ଆଜି ନୀତିକାନ୍ତି କହିବା, ନୀତିକାନ୍ତି ବେଶ ଶୃଙ୍ଖଳିତ କରାଯାଇଛି, କାରଣ ଯଦି କହିବା ତେବେ ଗତକାଲି ମହାପ୍ରଭୁଙ୍କର ପୌରନୀତି ମଧ୍ୟ 11:00 ସରିଛି, ଆଜି ସକାଳ ମଙ୍ଗଳାରତି ମୈଲମ ଚାଲିକି ଏବେ ଅବକାଶ ନୀତି ଆରମ୍ଭ ହେବ, ଏବଂ ଅନ୍ୟପଟେ ଏହି ନୀତି ଶୃଙ୍ଖଳିତ ହେବା ସହିତ ଯେଭଳି ଭାବରେ ଭକ୍ତମାନେ ସକାଳ ଦୁପରେ ମହାପ୍ରସାଦ ପାଇବେ ସେନେଇ ବ୍ୟବସ୍ଥା ହେଇଛି। ଆସନ୍ତା ଗତକାଲି ମଧ୍ୟ ଯଦି କହିବା, ଯେହେତୁ ପ୍ରଥମ ଆଡ଼ପ ଅବଢ଼ା ଭକ୍ତମାନେ ଦିନ 12 ସୁଦ୍ଧା ପାଇପାରିଥିଲେ, ଏବଂ ସେଥିପାଇଁ 2 ମଧ୍ୟ କାଉଣ୍ଟର କରାଯାଇଥିଲା, ଯେଉଁ 2 କାଉଣ୍ଟରରେ ଭକ୍ତମାନେ ଟୋକନ କାଟିକି ସେମାନେ ଆବଶ୍ୟକ ସଂଖ୍ୟକ ମହାପ୍ରସାଦ ପାଇଥିଲେ। ଏଥିପାଇଁ ମଧ୍ୟ ସ୍ୱାର ମହାସ ରିଜିଓ ପକ୍ଷରୁ ପ୍ରାୟ 10,000 ଲୋକଙ୍କ ପାଇଁ ମଧ୍ୟ ମହାପ୍ରସାଦ ରନ୍ଧନର ବ୍ୟବସ୍ଥା କରାଯାଇଥିଲା, ଏବଂ ସକାଳ ଧୂପ ମଧ୍ୟାହ୍ନ ଧୂପରେ ମଧ୍ୟ ଭକ୍ତମାନଙ୍କୁ ମହାପ୍ରସାଦ ଦିଆଯାଇଥିଲା, ଏବଂ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ବଳବତ୍ତର ରହିଛି, ଏବଂ ଆଜି ମଧ୍ୟ ସେ ଅନୁସାରେ ଦିଆଯିବ। ଏବଂ ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ରହିଛି, ସେଦିନ ମଧ୍ୟ ଯେଉଁ ଭକ୍ତମାନେ ଚାହିଁବେ ସେମାନେ ମୋବାଇଲ ଯୋଗେ ବା ସ୍ୱର ମାସ ନିଯୋଗ ସହିତ ଯୋଗାଯୋଗ କରିକି ସେମାନେ ମହାପ୍ରସାଦ ହୋମ୍ ଡେଲିଭରି ମଧ୍ୟ ନେଇପାରିବେ ବୋଲି ଯାହା ବ୍ୟବସ୍ଥା ହେଇଛି, ଏବଂ କେବଳ ପୁରୀ ସହର ପାଇଁ ସେ ଉଦ୍ଦିଷ୍ଟ ରହିଛି, ଏବଂ ଯେଉଁମାନେ ଚାହିଁବେ ଏଠି ମହାପ୍ରସାଦ କିଣିପାରିବେ। ଅନ୍ୟପଟେ କହିବା, ନୀତିକାନ୍ତି ଯେହେତୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ସେବାୟତ ମାନେ ପ୍ରସ୍ତୁତ ଅଛନ୍ତି, କାରଣ ଯଦି କହିବା କି ରଥଯାତ୍ରାର ଦ୍ୱିତୀୟ ଦିନ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି ନୀତି କରାଯାଇଥିଲା, ଏବଂ ସେଦିନ ରାତ୍ର ପୌର ହେଇପାରିନଥିଲା, କାରଣ ନୀତିରେ ବହୁତ ନୀତି ରହିଥିଲା ଏବଂ ଯାହାକୁ ନେଇକି ପୌରନୀତି କରିବା ପାଇଁ ସେମାନେ ଲକ୍ଷ୍ୟ କରିଥିଲେ, କିନ୍ତୁ ସେବାୟତ ମାନେ ତାହା ନ ହେଇପାରିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ରଥଯାତ୍ରା ଯେଭଳି ଭାବେ ସମନ୍ୱୟ ଭିତ୍ତିରେ ଏବଂ ସେବାୟତ ପ୍ରଶାସନ ଭିତ୍ତିରେ ସମନ୍ୱୟରେ ନୀତିକାନ୍ତି ଶୃଙ୍ଖଳିତ ହେବ, ସେ ନେଇ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି, ଏବଂ ନବଦିନାତକ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଚେଷ୍ଟିତ ଅଛନ୍ତି। ଏବଂ ସେପଟେ ଯଦି କହିବା, ବିନା ଭକ୍ତରେ ଯେହେତୁ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ହେଉଛି, ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି, ଏବଂ ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, କାହାରିକି ପ୍ରବେଶ ବି ଅନୁମତି ଦିଆଯାଉ ନାହିଁ। ସେପଟେ ଯଦି କହିବା, ତେବେ ଯେହେତୁ ହେରା ପଞ୍ଚମୀ ଆସନ୍ତାକାଲି ହେରା ପଞ୍ଚମୀ ରହିଛି, ତା ପରଦିନ ଦକ୍ଷିଣ ମୋଡ଼ ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଦକ୍ଷିଣ ମୋଡ଼ ପାଇଁ ବଡ଼ଦାଣ୍ଡରେ ସରଦା ବାଲିରେ କିଛି ବାଲି ଆଣି ପକାଯାଇଛି, ଯାହାଫଳରେ ରଥର ମୋଡ଼ ହେଇପାରିବ। କାରଣ ବିଧି ବ୍ୟବସ୍ଥା ରହିଛି କି ଯେତେବେଳେ ମହାଲକ୍ଷ୍ମୀ ଆସି ହେରା ପଞ୍ଚମୀ ବିଜେ କରିବେ ଏବଂ ହେରା ପଞ୍ଚମୀରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ, ଗଲାବେଳକୁ ରଥ ଭାଙ୍ଗିକି ଯିବେ, ଏବଂ ତା ପରଦିନ ନିର୍ଦ୍ଦେଶ ମହାପ୍ରଭୁ ଦେଇଥାନ୍ତି କି ରଥର ରଥକୁ ବାହୁଡ଼ା ପାଇଁ ପ୍ରସ୍ତୁତ କରାଯାଉ, ସେହି ଅନୁସାରେ ଦକ୍ଷିଣ ମୋଡ଼ର ପର୍ବ କରାଯିବ। ଏବଂ ଆଜି ମଧ୍ୟ ଯଦି କହିବା, ଆଜି ମଧ୍ୟ ଆଉ ଏକ ବ୍ୟବସ୍ଥା ରହିଛି କି ଯେଉଁ 3 ରଥର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆଜି କରାଯିବ, ଏଥିପାଇଁ ଶ୍ରୀମନ୍ଦିର ତତ୍ତ୍ୱାବଧାନଙ୍କ ଅଧୀନରେ ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ରଥ ବିଶ୍ୱକର୍ମା ମହାରଣା ଏବଂ ଅନ୍ୟାନ୍ୟ ସେବକଙ୍କୁ ନେଇକି ରଥକୁ ଯାଞ୍ଚ କରାଯିବ। ଯଦି କୋଉଠି କିଛି ରଥର କିଛି ଆବଶ୍ୟକ ମରାମତି ଦରକାର, ସେଠି ମରାମତି ବା ଲୁହା କ୍ଲାମ୍ପ ଦିଆଯିବ, ଏବଂ ତାପରେ ରଥକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ ଆସନ୍ତା ପରଦିନ ଦକ୍ଷିଣ ମୋଡ଼ ପାଇଁ, ଏବଂ ସେ ଦକ୍ଷିଣ ମୋଡ଼ ପରେ ରଥ ପ୍ରସ୍ତୁତ ହେବେ ବାହୁଡ଼ା ଯାତ୍ରା ପାଇଁ। ତ ନିଶ୍ଚିତ ଭାବେ ଇଏ ଏକ ନିଆରା ପରମ୍ପରା ରହିଛି, ତ ନବଦିନାତ୍ମକ ଯାତ୍ରାରେ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ଆପଣ ସିଧାସଳଖ ଶୁଣୁଥିଲେ ମୋ ସହଯୋଗୀ ଅକ୍ଷୟ, ଅନେକ ଅପଡେଟ୍ ମଧ୍ୟ ରଖୁଥିଲେ, ଯେମିତିକି ଆଜି ବନକଲାଗି ନୀତି କରାହେବ, ଆସନ୍ତାକାଲି ହେରା ପଞ୍ଚମୀ ରହିଛି, ଏବଂ ସବୁଠୁ ବଡ଼ କଥା ରହୁଛି ଏକ ରଥ ଯାଞ୍ଚ ଟିମ୍ ଆସିବ, ରଥକୁ ଯାଞ୍ଚ କରାଯିବ, ତା ଦକ୍ଷିଣ ମୋଡ଼ ପୂର୍ବରୁ ରଥକୁ ଯାଞ୍ଚ କରାଯିବ। ସବୁଠୁ ବଡ଼ କଥା ରହୁଛି ଯେଉଁ ମହାପ୍ରଭୁଙ୍କ ବର୍ତ୍ତମାନ ନୀତିକାନ୍ତି ଠିକ୍ଠାକ୍ ଚାଲିଛି, ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ମୁତୟନ ରହିଛନ୍ତି, କାହାକୁ ସେଠାରେ ପ୍ରବେଶ ପାଇଁ ଅନୁମତି ନାହିଁ, ଏନେଇ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ଅକ୍ଷୟ ମିଶ୍ର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ନେଟୱାର୍କ ଏଇଟିନିଆ ସୁନିଶ୍ଚିତ କରିବାକୁ ଚାହେଁ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ, ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ ଏଇଟିନ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ଆମର ଓଡ଼ିଶାକୁ ଏଠୁ କହୁଛୁ ନମସ୍କାର।